ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଉଥିଲା। ଭୂତିଆ ଚଢ଼େଇ ତା ଘରେ ବସି ତାକୁ ବହୁତ ଭୋକ ଲାଗୁଥିଲା। ଓହୋ, ମୋତେ ବହୁତ ଭୋକ ହେଉଛି, ମୁଁ ଏବେ କ'ଣ କରିବି? ଏ ବର୍ଷାକୁ ଏବେ ହିଁ ଆସିବାର ଥିଲା। ଜଙ୍ଗଲରେ ବର୍ଷା ଯୋଗୁଁ ନଦୀରେ ପାଣି ବଢ଼ିବା ସହିତ ମାଛମାନେ ମଧ୍ୟ ବହୁତ ବଢ଼ି ଯାଇଥିଲେ। ଏପଟେ ବଣ୍ଟି ଆଉ ତା ସ୍ତ୍ରୀ ପିଙ୍କି ଘରେ ରହି କଥା ହେଉଥିଲେ। ହେଇଟି ଶୁଣୁଛ, କ'ଣ ଯେ ସବୁବେଳେ ଖାଲି ସହି ରହୁଛ? ମୋତେ ଆଜି ମାଛ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଏମିତିରେ ବି ବହୁତ ଦିନ ହେଲା ଘରେ ମାଛ ଆସିନାହିଁ। ତମେ ଟିକେ ଯାଇ ପାଖରେ ଥିବା ନଦୀରୁ ମୋ ପାଇଁ ମାଛ ନେଇ ଆସ। ନା ବାବା ନା, ମୁଁ ସେ ନଦୀକୁ ମାଛ ଆଣିବା ପାଇଁ ଯିବି ନାହିଁ। ନଦୀରେ ମାଛ ଧରିବାଟା ବହୁତ କଷ୍ଟ। ଦିନ ଥିଲା ମୁଁ ବହୁତ ମାଛ ଧରି ଖାଉଥିଲି। ମୁଁ ଜାଣିଥିଲି ତମେ ଖାଲି ଘରେ ଶୋଇ ରହିବ, ସେଇଥିପାଇଁ ତ ସମସ୍ତେ ତମକୁ ଅଳସୁଆ କୁହନ୍ତି। ସେମିତି କିଛି ନାହିଁ, ଏବେ ତମେ ମୋତେ ଅପମାନ କରୁଛ, ତାହେଲେ ମୁଁ ଯାଉଛି ମାଛ ଧରିବା ପାଇଁ। ମୁଁ ତୁମକୁ ଏତେ ମାଛ ଆଣିଦେବି ଯେ ତମେ ଖାଇ ସାରିପାରିବ ନାହିଁ। ତାପରେ ବଣ୍ଟି ନଦୀ କୂଳକୁ ମାଛ ଧରିବା ପାଇଁ ଚାଲିଗଲା। ସେ ବହୁତ କଷ୍ଟରେ ଗୋଟେ ମାଛ ଧରିଲା। ଯାହା ହଉ, ଖାଲି ହାତରେ ଘରକୁ ଯିବା ଅପେକ୍ଷା ଗୋଟେ ମାଛ ନେଇଯିବା ଭଲ। ଏହା କହି ବଣ୍ଟି ମାଛ ନେଇ ଘରକୁ ଯାଉଥିଲା। ସେ ଯେତେ ଚେଷ୍ଟା କରିଲା ମଧ୍ୟ ଆଗକୁ ଉଡ଼ି ପାରୁନଥିଲା, କାହିଁକି ନା ତାକୁ ପଛରୁ ଭୂତିଆ ଚଢ଼େଇ ଧରି ରଖିଥିଲା। ଆରେ ବାପରେ, ତମେ କିଏ? ମୋ ନାଁ କାଲୁ ସୈତାନ, ମୋତେ ଛାଡ଼ି ଦିଅ, ମୋତେ ଯିବାକୁ ଦିଅ। ହଁ, ମୁଁ ତତେ ଛାଡ଼ିଦେବି, ତା ବଦଳରେ ତତେ ମାଛ ମୋତେ ଦେବା ପାଇଁ ପଡ଼ିବ। ହଁ ହଁ, ନିଅ ଏ ମାଛ ନେଇ ମୋତେ ଛାଡ଼ି ଦିଅ। ତାପରେ ବଣ୍ଟି ମାଛ ସେଇଠି ରଖି ଘରକୁ ଚାଲିଗଲା। ଘରେ ପହଞ୍ଚି ବଣ୍ଟି କହିଲା, ଆଜି ତ ମୁଁ ବଞ୍ଚିଗଲି, ନହେଲେ ସେ ସୈତାନ ମୋତେ ମାରି ଦେଇଥାନ୍ତା। ଆରେ ତମେ ଆସିଗଲ, ମାଛ କାହିଁ ଦିଅ? ମୁଁ ଜାଣିଥିଲି ତମ ଦ୍ୱାରା ମାଛ ତ ମାଛ, ଶାଗ ବି ସିଝିବନି। ବଣ୍ଟି ପିଙ୍କିକୁ ପୁରା ଘଟଣା ବିଷୟରେ କହିଲା। ସେ ମିଛ କଥା ମୋତେ ଆଉ କୁହନି, ମୁଁ ଆଗରୁ ଜାଣିଥିଲି ତମେ ଜମା ମାଛ ଧରିପାରିବ ନାହିଁ। ମୋ ଆଗରେ ମିଛ ନାଟକ କରନି। ତମ ସହ କଜିଆ କରିବାଠୁ ମୁଁ ବାହାରେ ଯାଇ ବୁଲି ଆସିବା ଭଲ। ବଣ୍ଟି ଯାଇ ସବୁ ପକ୍ଷୀମାନଙ୍କୁ ସେ କାଲୁ ସୈତାନ ବିଷୟରେ କହିଲା। ହେଲେ କେହି ପକ୍ଷୀ ତା କଥାକୁ ବିଶ୍ୱାସ କରୁନଥିଲେ। ତାପରେ ହରି କହିଲା, ଏଇ କଥା ତ, ହଉ ମୁଁ ଏବେ ଯାଇ ମାଛ ଧରି ଆସୁଛି, ମୁଁ ବହୁତ ଭଲ ମାଛ ଧରେ। ତାପରେ ହରି ନଦୀ ଆଡ଼କୁ ଚାଲିଗଲା। ସେ ନଦୀ ପାଖରେ ଯାଇ ଦେଖିଲା, ଗୋଟେ ଭୂତିଆ ଚଢ଼େଇ ବସି ମାଛ ଖାଉଛି। ଆରେ ବାପରେ, ବଣ୍ଟି ତ ସତ କହୁଥିଲା, ଏ ଭୂତିଆ ଚଢ଼େଇ ବହୁତ ଭୟଙ୍କର ଲାଗୁଛି। ସେ ମୋତେ ଦେଖିବା ଆଗରୁ ମୋତେ ଜଲ୍ଦି ଏଠାରୁ ଯିବାକୁ ପଡ଼ିବ। ତାପରେ ହରି ସେଠାରୁ ଯିବା ପାଇଁ ଲାଗିଲା। ସେତିକି ବେଳେ ସେ ଭୂତିଆ ଚଢ଼େଇ ହରିକୁ ପଛରୁ ଟାଣି ରଖିଲା। ମୋତେ ଛାଡ଼ି ଦେ ଭୂତିଆ କାଲୁ, ମୋତେ ଯିବାକୁ ଦେ, ଆଜି ମୁଁ ତତେ ଛାଡ଼ିବି ନାହିଁ। ଏବେ ତୁ ସିଧା ମୋ ପେଟ ଭିତରକୁ ଯିବୁ। ସେତିକି ବେଳେ ହରି କହିଲା, ମୁଁ ଏମାନଙ୍କୁ ମାଛର ଲୋଭ ଦେଖେଇବି, ଯେମିତି ବଣ୍ଟି ମାଛ ବଦଳରେ ନିଜ ଜୀବନ ବଞ୍ଚେଇଥିଲା, ଠିକ୍ ସେହିଭଳି ମୁଁ ବି କରିବି। ମୋତେ ଛାଡ଼ିଦେ ଭୂତିଆ ଚଢ଼େଇ,
ମୁଁ ତୋତେ ନଦୀରୁ ତାଜା ମାଛ ଧରି ଖାଇବାକୁ ଦେବି। ତାହେଲେ ଠିକ ଅଛି, ତୁ ଯା ମୋ ପାଇଁ ନଦୀରୁ ମାଛ ଧରି ଆଣିବୁ। ତାପରେ ହରି ନଦୀକୁ ମାଛ ଧରିବା ପାଇଁ ଚାଲିଗଲା। କିଛି ସମୟ ପରେ ହରି ନଦୀରୁ କିଛି ମାଛ ଆଣି ଭୁତିଆ କାଲୁକୁ ଦେଇଦେଲା ଆଉ ସେଠାରୁ ଚାଲିଗଲା। ଭୁତିଆ କାଲୁ ବହୁତ ମଜାରେ ମାଛ ସବୁ ଖାଉଥିଲା। ତାପରେ ହରି ସବୁ ପକ୍ଷୀମାନଙ୍କ ପାଖରେ ପହଞ୍ଚିଲା। ତାକୁ ଦେଖି ମିନୁ କହିଲା, କ'ଣ ହେଲା ହରି ଭାଇ, ତମେ ଏତେ ଡରିଲା ଭଳିଆ ଲାଗୁଛ। କ'ଣ କହିବି ମିନୁ, ବଣ୍ଟି ଠିକ କଥା କହୁଥିଲା। ସେ ନଦୀ କୂଳରେ ଗୋଟେ ଗଛରେ ଭୁତିଆ କାଲୁ ବସିଛି, ଯଦି ତାକୁ ମାଛ ନ ମିଳିବ ତାହେଲେ ସେ ଆମକୁ ଖାଇଯିବ। ଆରେ ବାବାରେ, ତାହେଲେ ଆମେ ଏବେ କ'ଣ କରିବୁ। ସେ ଭୁତିଆ କାଲୁକୁ ମାଛ ଖାଇବା ପାଇଁ ବହୁତ ଭଲ ଲାଗେ, ନହେଲେ ସେ ବଣ୍ଟି ଆଉ ହରିକୁ ମାଛ ବଦଳରେ ଛାଡ଼ି ଦେଇନଥାନ୍ତା। ଲାଗୁଛି ସେ ଭୁତିଆ ଚଢ଼େଇ ପାଣିକୁ ଡରେ। ହଁ ହଁ ମିନୁ ମାଉସୀ, ତମେ ଠିକ କହିଛ, ନିହାତି ଏଇ କଥା ହେଇଥିବ। ସେ ଭୁତିଆ କାଲୁ ମାଛ ଖାଇବା ପାଇଁ ପାଣିକୁ ଜମାରୁ ଯାଏନି। ଠିକ ସେତିକି ବେଳେ ହାଲକା ବର୍ଷା ଆରମ୍ଭ ହେଇଗଲା। ଟୁନି କହିଲା, ବଣ୍ଟି ଭାଇ ଚାଲ ନଦୀ ପାଖକୁ ଯିବା, ଯଦି ସେ ଭୁତିଆ ଚଢ଼େଇ ବର୍ଷାକୁ ଭୟ କରୁଥିବ ତାହେଲେ ସେ କୋଉଠି ଲୁଚି ବସିଥିବ। ଏହାପରେ ବଣ୍ଟି ଆଉ ଟୁନି ନଦୀ ପାଖକୁ ଚାଲିଗଲେ। ସେମାନେ ଗୋଟେ ଗଛରେ ବସି ସେ ଭୁତିଆ କାଲୁ ଚଢ଼େଇ ଉପରେ ନଜର ରଖୁଥିଲେ। ସେ ଭୁତିଆ କାଲୁ ନଦୀ ପାଖରେ ଗୋଟେ ଗଛରେ ଘର କରି ରହୁଥିଲା। ବଣ୍ଟି ଆଉ ଟୁନି ଭୁତିଆ କାଲୁ ପାଖକୁ ଯାଇ କହିଲେ, ଆରେ ଓ କାଲୁ, ବାହାରକୁ ଆ, ମୁଁ ତୋ ପାଇଁ ମାଛ ଆଣିଛି। କିଏ କହୁଛ ତମେ, ବର୍ଷା ଛାଡ଼ୁ, ମୁଁ ତାପରେ ଆସିବି। ଆରେ ଟୁନି, ମିନୁ ମାଉସୀ ତ ସତ କହୁଥିଲେ, ଏ ଭୁତିଆ କାଲୁକୁ ପାଣି ବହୁତ ଡର ଲାଗେ। ତାପରେ ସେମାନେ ଘରକୁ ଚାଲିଗଲେ। ପକ୍ଷୀମାନେ ନିଜ ଭିତରେ କଥା ହେଉଥିଲେ, ଶୁଣ ପକ୍ଷୀମାନେ, ଏ ସମୟରେ ଆମକୁ କେବଳ ହାତୀ ଭାଇ ହିଁ ସାହାଯ୍ୟ କରିପାରିବେ। ତାପରେ ସେମାନେ ସବୁ ହାତୀ ଭାଇ ପାଖକୁ ଚାଲିଗଲେ। ଆଉ ହାତୀ ପାଖରେ ପହଞ୍ଚି ମିନୁ ମାଉସୀ ଯାଇ ହାତୀ କାନରେ ସବୁ କଥା କହିଲା। ସେମାନଙ୍କ କଥା ଶୁଣି ହାତୀ କହିଲା, ହଁ ମିନୁ ମାଉସୀ, ସେ ଭୁତିଆ କାଉ ମୋତେ ବି ବହୁତ ହଇରାଣ କରିଛି, ସେ ମୋତେ ନଦୀରୁ ପାଣି ପିଇବାକୁ ଦେଇନି, ଆଜି ମୁଁ ତାଠାରୁ ମୋ ପ୍ରତିଶୋଧ ନେବି ଆଉ ତାକୁ ପାନେ ବି ଦେବି। ତାପରେ ସବୁ ପକ୍ଷୀ ଆଉ ହାତୀ ମିଶି ଭୁତିଆ କାଲୁ ରହୁଥିବା ଗଛ ପାଖରେ ଯାଇ ପହଞ୍ଚିଲେ। ତାପରେ ହାତୀ ଗୋଟେ ଝଟକାରେ ସେ ଗଛକୁ ନଦୀକୁ ଫୋପାଡ଼ି ଦେଲା। ବଞ୍ଚାଓ, ମୋତେ ବଞ୍ଚାଓ, ଆରେ କେହି ତ ମୋତେ ବଞ୍ଚାଓ। ନଦୀର ପାଣି ବହୁତ ପ୍ରଖର ଥିଲା, ତେଣୁ ସେ ପାଣିରେ ଭୁତିଆ କାଉ ସେ ଗଛ ଭିତରେ ରହି ବହୁତ ଦୂରକୁ ଚାଲିଗଲା। ତାପରେ ଜଙ୍ଗଲର ପକ୍ଷୀମାନେ ଭୟରୁ ମୁକ୍ତ ହେଇଗଲେ ଆଉ ଯିଏ ଯାହାର ଘରକୁ ଚାଲିଗଲେ।